ମନ ଯେ କରିପାରେ ବଶ, ଯୋଗ ସେ ଲଭଇ ଅଭ୍ୟାସ। ମନ ଯେ କରିପାରେ ବଶ, ଯୋଗ ସେ ଲଭଇ ଅଭ୍ୟାସ। ଯତ୍ନ ଉପାୟ ବୃଦ୍ଧି ବଳେ, କିୟ ବା ଅସାଧ୍ୟ ମହି ତଳେ। ମତେ ସମର୍ପି କର୍ମ ମାନ, ମତେ କରିଣ ସଦା ଧ୍ୟାନ। ଚିତ୍ତକୁ ଏକାଗ୍ରେ ଆଣ, ଶରୀର ରକ୍ଷା କରି ପୁଣ। ଅହଙ୍କାରକୁ ତ୍ୟାଗ କର, କ୍ରମେ ଚିତ୍ତକୁ ବଶ କର। ଏଭାବେ ଯେବେ କର୍ମ କର, ସକ୍ଷମ ହେବ ସେ ଯୁଗର। ଏଭାବେ ଯେବେ କର୍ମ କର, ସକ୍ଷମ ହେବ ସେ ଯୁଗର।